ଯଦି ତମେ ଡିପାର୍ଟମେଣ୍ଟରେ କାମ କରିପାରିବ କାହିଁ ତମେ ତାହେଲେ ତମ ନାଲକାନଗିରି ରୁହ ଠିକାଇ ରହିବ ତମେ ତାହେଲେ ତମ ନାଲକାନଗିରି ରୁହ ଠିକାଇ ରହିବ ତମେ ତାହେଲେ ତମ ନାଲକାନଗିରି ରୁହ ଠିକାଇ ରହିବ ଯେଉଁ ଡିପାର୍ଟମେଣ୍ଟ ସତର୍କ କରିଦିଆଗଲା ଆକାଉଣ୍ଟେବିଲିଟି ଫିକ୍ସଡ୍ ହେଲେ କେଉଁ ସମସ୍ୟା ସମାଧାନ ହେବ ଆଜି ନିର୍ଦ୍ଦେଶନାମା ଦିଆଗଲା ଯେ ତମେ ଯିଏ କାମ କରିବ ଆମକୁ ସହଯୋଗ କରିବ ଯଦି ତମେ ଡିପାର୍ଟମେଣ୍ଟରେ କାମ କରିପାରିବ କାହିଁ ତମେ ତାହେଲେ ତମ ନାଲକାନଗିରି ରୁହ ଠିକାଇ ରହିବ ଯେ ଯିଏ କାମ କରୁ ଏଠି ସହଯୋଗ କରୁ ଅବସ୍ଥାକୁ ଦେଖୁ ଆମେ କହିବୁ କାହିଁକି ରେଜୁଲ୍ୟୁସନ୍ କାହିଁ ପାସ୍ ହେବ ଆଉ ଠିକ ଏଇ ଭିତରକ ହେବ ଆକାଉଣ୍ଟେବିଲିଟି କାହିଁ ଫିକ୍ସ କରାଯିବ ଯିଏ ଯେଉଁ ବିଭାଗ ନକଲା ସେ ପ୍ରୋସିଡିଂ ସିଏମ୍ସି କରିବ।